ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଖିଆପିଆ ସରିବା ପରେ ବାପ ଝିଅ ଆସିଗଲେ ଗୁଡ଼ି ଉଡ଼େଇବା ପାଇଁ, ଆଉ ମୁଁ ବି ତାଙ୍କ ପଛେ ପଛେ ଲାଙ୍ଗୁଡ଼ ହେଇକି ଆସିଗଲି। ହେଲେ ବିଲକୁଲ ବି ହାୱା ଦେଉନଥିଲା, ସେଇଥିପାଇଁ ମନ ଦୁଃଖରେ ରିଟର୍ନ ପଳେଇଲୁ। ତାପରେ ବାହାରି ଗଲୁ ମାର୍କେଟ ବୁଲି। ଆଜି ଯେହେତୁ ଅଫ୍ ଥିଲା, ତ ମାର୍କେଟ ବୁଲା ତ ହବ ହିଁ ନା। ସେଇଥିପାଇଁ ଆମେ ଖରାରେ ଖରାରେ ଚାଲିଲୁ ମାର୍କେଟ। କିଏ ଏତେ ଥଣ୍ଡାରେ ଯିବ ସନ୍ଧ୍ୟାରେ? ତାଠୁ ଭଲ ଦିନ ଥାଉ ଥାଉ ପଳେଇ ଯିବା ଆଉ ସନ୍ଧ୍ୟା ହଉ ହଉ ରିଟର୍ନ ପଳେଇ ଆସିବା। ତ ମାର୍କେଟ ଯାଇଥିବୁ, କିଛି ପିଆପିଇ ନହେଲେ ହବ? ସେଇଥିପାଇଁ ବାପ ଝିଅର ପିଆପିଇ ଷ୍ଟାର୍ଟ ହେଇଗଲା। ତାପରେ ତାଙ୍କର ପିଆପିଇ ସରିବା ପରେ ଆମେ ଆସି ପହଞ୍ଚିଗଲୁ ବିଶାଲ ମେଗାମାର୍ଟରେ। ଏଠି ମୋର କିଛି କିଣାକିଣି କରିବାର ଥିଲା। ତ କିଣାକିଣି ସରିବା ପରେ ଆମେ ବାହାରିଲୁ ଏବେ ରୁମ୍କୁ। ଆଉ ରାସ୍ତାରେ ଗଲାବେଳକୁ ଆରୋହୀ କହୁଛି ଯେ ସେ ମିଠା ଖାଇବ। ଫିର୍ ତା ପାଇଁ କିଛି ମିଠା କିଣାକିଣି କରିଲୁ। ତାପରେ ଏବେ ବାହାରିଲୁ ଫାଇନାଲି ରୁମ୍କୁ। ଅନ୍ଧାର ବି ହେଇଗଲାଣି। ତ ବାଏ ବାଏ।